ଶ୍ରାବଣରେ ବି ଜଳ କଷ୍ଟ, ପାନୀୟ ଜଳ ଯୋଗାଣରେ ବିଫଳ ପ୍ରଶାସନ, ବସୁଧା ମେଣ୍ଟାଇ ପାରୁନି ଲୋକଙ୍କ ଶୋଷ। ଦୀର୍ଘ ଦଶ ବର୍ଷ ପରେ ବି ଶୁଣିଲେନି ସରକାର, ଚରମ ଚେତାବନୀ ଶୁଣାଇଲେ ଲୋକ, ପାଣି ନଦେଲେ ସମୂହ ଭୋଟ ବର୍ଜନ। ସରକାର ଜାଗା ଦେଲେ, ଘର ଦେଲେ, କିନ୍ତୁ ପାଣି ଦେଲେନି। ଦୀର୍ଘ ଦଶ ବର୍ଷ ଧରି ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗଞ୍ଜାମ ଜିଲ୍ଲା ନୂଆ ପୋଡ଼ମ୍ପେଟାର 200ରୁ ଉର୍ଦ୍ଧ ମତ୍ସ୍ୟଜୀବୀ ପରିବାର। ସମୁଦ୍ରର ଅଶାନ୍ତ ଢେଉ ଗାଁର ଅନେକ ଘର ଫସାଇ ନେବା ପରେ 2012ରେ ପାଳୁରୁ ନିକଟକୁ ସ୍ଥାନାନ୍ତରିତ ହୋଇଥିଲେ ଲୋକେ। ବସୁଧା ଯୋଜନାରେ ପାଣି ଯୋଗାଇ ଦେବା ପାଇଁ ଗାଁରେ ଟାଙ୍କି ବି ନିର୍ମାଣ ହୋଇଛି, କିନ୍ତୁ ପାଇପ୍ରେ ଶୁଦ୍ଧ ଜଳ ବଦଳରେ ଲୁଣି ପାଣି ଆସୁଥିବାରୁ ପାଣି ଟ୍ୟାପ୍ ଅବ୍ୟବହୃତ ହୋଇ ପଡ଼ି ରହିଛି। ଲୋକେ ବାଧ୍ୟ ହୋଇ ପୁରୁଣା ନଳକୂପରୁ ପାଣି ସଂଗ୍ରହ କରୁଛନ୍ତି କିମ୍ବା ବଜାରରୁ ପାଣି କିଣି ଖର୍ଚ୍ଚାନ୍ତ ହେଉଛନ୍ତି। ଦୀର୍ଘ ଦଶ ବର୍ଷ ପରେ ବି ଦାବି ପୂରଣ ହୋଇନଥିବାରୁ ଶେଷରେ ପ୍ରଶାସନକୁ ଚରମ ଚେତାବନୀ ଶୁଣାଇଛନ୍ତି ଲୋକେ। ପାନୀୟ ଜଳ ଯୋଗାଇ ନଦେଲେ ଆସନ୍ତା ନିର୍ବାଚନରେ ସାମୂହିକ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ। ଦଶ ବର୍ଷ ହେଇଗଲାଣି ଆମକୁ ବୋର୍ଟେ ଦେଲେ ଯେ, ବୋର୍ ବି ପାଣି କାରି ପାଣି ଯେ କିଛି ଭଲ ନଥିବାରୁ ଏବେ 4-5 ବର୍ଷ ହେଲା ପାଣି କିଣିକି ଖାଉଛୁ। ପାଣି କିଣିକି ଖାଇବାରୁ କେତେ ଖାଇବେ ଗରିବ ଲୋକ, ଏତେ ଦୂର ଆମ ଯାଇକିରି ବାହାର ଦେଶକୁ ଯାଇକିରି ଖଟିକିରି ଆଣିଲେ ଖାଇବୁ ନା ନାଇଁ ପାଣିକି ପିଇବୁ, ଏମିତିକାର ପାଣି ଖରାପ ପାଣି ଯାକ ସେମିତି କିଣି ଖାଇକିରି କେତେ ଖାଇବେ। ଏମିତି ଯିଏ ଆମର ପାଣି ଦେବ ତାକୁ ବୋର୍ଡ଼ ଦେବୁ, ଯିଏ ବୋର୍ଡ଼ ଦେବ ପାଣି ଦେବନି ଆମକୁ ବୋର୍ଡ଼ ଦେବୁନି। କିନ୍ତୁ ଆମର ମେଗା ପ୍ରୋଜେକ୍ଟରେ ଆମ ଗାଁରେ ବି କିଛି ପାଇପ୍ ଲାଇନ୍ ହେଇନି, ଆମେ ତା ସକାଶରେ କଲର ପକାଇ ଲେଖିଦେଇଛୁ, ବ୍ଲକ୍ ବି ଲେଖିଦେଇଛୁ, ତା 4 ମାସ ହେଲା କିଛି ଆମକୁ ବ୍ୟବସ୍ଥା କରିନାହାନ୍ତି। ସେ ବ୍ୟବସ୍ଥାରେ ଆମେ ବି ଯେମିତି ତୁରନ୍ତ ନ କରିବେ କଲେକ୍ଟର ଅଫିସ ଯାଇ ଗିରଫ କରିବୁ ବୋଲି ଆମେ ନିବେଦନ କରୁଛୁ। ଏପଟେ ଗାଁରେ ଥିବା ଗୋଟିଏ ନଳକୂପ ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି ଲୋକେ। ନଳକୂପରେ ବି କ୍ଷାର ପାଣି ବାହାରୁଥିବାରୁ ବାଧ୍ୟ ହୋଇ ପାଣି ପାଇଁ ଲୋକେ ଦିନକୁ 100 ଟଙ୍କାରୁ ଅଧିକ ଖର୍ଚ୍ଚ କରୁଛନ୍ତି। ଗତ ପଞ୍ଚାୟତ ନିର୍ବାଚନ ସମୟରେ ସରପଞ୍ଚ ପାଣି ପାଇଁ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇ ଭୁଲି ଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ବ୍ଲକ୍ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସବୁଠି ଲୋକେ ଅଭିଯୋଗ କରିଥିଲେ ବି ଫଳ ଶୂନ ରହିଛି। କାହାକୁ କହିବ, କିଏ ଆସିଛନ୍ତି ସେମିତି କହୁଛୁ, କିଏ ସେମିତି ଦେଖିଛନ୍ତି, କିଏ ମନ କାନ ପକାଇ ନାହାନ୍ତି। ଆଉ ହଁ, ପ୍ରତିଦିନ ପାଣି କିଣିକିରି ଖାଉଛୁ, ଆଉ ରୋଷେଇ ବାସ ସେ କାର ପାଣି ଖାଉଛୁ, ଭାତ ରାନ୍ଧିକିରି ଏ ପିଇବା କଲେ ସେ ପାଣି ପିଇବୁ। ଏବେ ଦାବି କରୁଛୁ, ସମସ୍ତେ ଲେଖି ଦେଉଛୁ, ସମସ୍ତେ ଗଭର୍ଣ୍ଣମେଣ୍ଟ ସମସ୍ତେ କହୁଛନ୍ତି ଦେବେ ଦେବେ, ଲହଁ କରୁଛନ୍ତି କିନ୍ତୁ ଦେଉନାହାନ୍ତି। ଆମର ଦାବି ଯାହା ହେଲେ ବି ଏତେବେଳେ କିଏ ହେଲେ ଆସିବେ ଭୋଟ୍ ଦେବା ପାଇଁ, ଭୋଟ୍ ସେଇଟା ଆନ୍ଦୋଳନ କରିବୁ। ଆଉ ଗ୍ରାମବାସୀଙ୍କ ଚରମ ଚେତାବନୀ ପରେ ଏବେ ପ୍ରଶାସନର ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।